হচ্ছে গহিরি গাড়িয়া জঙ্গল। গহিরি ଗାଡ଼ିଆ ଏ ଶାଳ ଗଛ ବହୁତ ପୁରୁଣା ପୁରୁଣା ଶାଳ ଗଛ ସବୁ ଅଛି। ଗହିରି ଗାଡ଼ିଆ ଜଙ୍ଗଲ। ବହୁତ ପୁରୁଣା ଶାଳ ଗଛ ଏଠି ଅଛି। ଏଠି ସନ୍ଧ୍ୟାବେଳେ ବାରହା ବାହାରନ୍ତି। ବାରହା ମାନଙ୍କର ପ୍ରାଦୁର୍ଭାବ ବଢ଼େ ସନ୍ଧ୍ୟା ହେଲେ। ସନ୍ଧ୍ୟାବେଳେ ଏ ରାସ୍ତାରେ ଆସିବା ବିପଦ, କାରଣ ବାରହା ମାନେ ପାସ୍ କରିଥାନ୍ତି। ଏଟା ଆମ ନିତିଦିନିଆ ବାଟ ଆଉ। ପୁରା ଲମ୍ବିଛି, ପୁଇଁଚିଆ ପର୍ଯ୍ୟନ୍ତ ଲମ୍ବିଛି। ଏ ଶାଳୁଆ ଜଙ୍ଗଲ ପୁଇଁଚିଆ ପର୍ଯ୍ୟନ୍ତ ଲମ୍ବିଛି। ବିରାଟ ବିରାଟ ଶାଳ ଗଛ ଆ ଭିତରେ ଅଛି।